ତେବେ ଆପଣ ପ୍ରତିକ୍ରିୟା ଶୁଣିଥିଲେ। ନାମାଙ୍କନ ଦାଖଲ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆଜି ସକାଳୁ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା। କେନ୍ଦ୍ରମନ୍ତ୍ରୀଙ୍କର ଶୋଭାଯାତ୍ରା ଏବଂ ଏହାପରେ ନାମାଙ୍କନ ଦାଖଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ପ୍ରାର୍ଥୀ ନାଉରୀ ନାୟକ ମଧ୍ୟ ନାମାଙ୍କନ ଭରିଛନ୍ତି। ଆଜି ସକାଳେ ପ୍ରଥମେ ସମ୍ବଲପୁର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମା ସମଲେଶ୍ୱରୀଙ୍କର ମଧ୍ୟ ଆଶିଷ ନେଇଥିଲେ। ଏହାପରେ ହଜାର ହଜାର ସମର୍ଥକ, ଶୁଭେଚ୍ଛୁ ଏବଂ ପ୍ରଶଂସକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସ୍ ଅଭିମୁଖେ ବାହାରିଥିଲା ଶୋଭାଯାତ୍ରା, ଏବଂ ଯାହା ଶୁଭ ମୁହୂର୍ତ୍ତ ରହିଥିଲା ସେହି ଅନୁସାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଦାଖଲ କରିଥିଲେ। ସେହି ସମୟର ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ବିରାଟ ଶୋଭାଯାତ୍ରାରେ ଆସିବା ପରେ ନାମାଙ୍କନ ଦାଖଲ କରିଥିଲେ କେନ୍ଦ୍ରମନ୍ତ୍ରୀ। ତ ଲଗାତାର ଭାବେ ମଳୟ ଭୋଇ ଆମ ସମ୍ବଲପୁର ବିରୋଡ଼ ସେଠାରେ ରହିଛନ୍ତି। ମଳୟ, ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ପ୍ରତିକ୍ରିୟା ରଖିଛନ୍ତି। ଦୁଇଟି କଥା ସ୍ପଷ୍ଟ ହେଉଛି, ଗୋଟିଏ ପରିବର୍ତ୍ତନର କଥା କୁହାଯାଉଛି ଏବଂ ଅନ୍ୟପଟେ ବିଜେପି ସପକ୍ଷରେ ହାୱା ରହିଛି। ଏ କଥାକୁ ପ୍ରାୟ ବିଜେପିର ସବୁ ନେତା କହୁଛନ୍ତି। ନିଶ୍ଚିତ ପକ୍ଷେ ଦେଖନ୍ତୁ କମଳାକାନ୍ତ, ଆପଣ ଯଦି କହିପାରିବେ ଯେତେବେଳେ ଆଜି ନାମାଙ୍କନ ଭରି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ, ଆପଣ ଦେଖିଥିବେ ଯେଉଁ ହିସାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟିଏ ପଟେ ଯେଉଁ ବିକାଶର କଥା ଓଡ଼ିଶା ସରକାର ଡିମ୍ ଡିମି ଫିଟୁଛନ୍ତି, ବିକାଶ କଥା କହିକି ଲୋକଙ୍କ ପାଖକୁ ଛିଞ୍ଚନ୍ତି, ବାସ୍ତବରେ ତା'ର ସ୍ଥିତି କ'ଣ ରହିଛି ଇଏ ଚିତ୍ର ହିଁ ଲୋକେ ଜାଣିଛନ୍ତି। ଆଉ ସେଇଥିପାଇଁ ଏଥର ଲୋକେ ପରିବର୍ତ୍ତନର ସ୍ୱର ବର୍ତ୍ତମାନ ସମୟରେ କରାଉଛନ୍ତି। ତ ନିଶ୍ଚିତ ପକ୍ଷେ ଆପଣ ଦେଖିବେ ଆଜି ସରକାର ଉପରେ ସିଧାସଳଖ ନିଜେ କେନ୍ଦ୍ରମନ୍ତ୍ରୀ ବର୍ଷିଥିଲେ। ଆପଣ ଦେଖୁଥିବେ ନାମାଙ୍କନ ଭରି ସାରିଲା ପରେ ପ୍ରତିକ୍ରିୟା ରଖିଥିଲେ, ସରକାର ଉପରେ ମଧ୍ୟ ପ୍ରଶ୍ନ କରିଥିଲେ। ଆଉ କିଭଳି ଆପଣ ଜାଣିଥିବେ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଯେଉଁ ଅଛି ବଲାଙ୍ଗୀର ଜିଲ୍ଲାରୁ, ସେ ପୁଣି ବିଧାୟକ ପ୍ରାର୍ଥୀ ଭାବେ ବର୍ତ୍ତମାନ ସମୟ ନିର୍ବାଚନ ଲଢ଼ିବେ ନବୀନ ପଟ୍ଟନାୟକ, ସେ କିଭଳି ବିକାଶ କରିଛନ୍ତି, କିଭଳି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇକି ପ୍ରତାରଣା ଦେଇଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ଏଭଳି ସ୍ଥିତିରେ ଲୋକେ ତାଙ୍କୁ ସରକାରକୁ କିଭଳି ବିଶ୍ୱାସ କରିବେ, ସେ ନେଇକି ମଧ୍ୟ ସରକାର ଗୋଟିଏ ପ୍ରକାର କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ହମା ରିଟର୍ଣ୍ଣିଂ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବାହାରିଲା ପରେ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ସହ ତାଙ୍କର ସମର୍ଥକମାନଙ୍କ ସହିତ ଦେଖୁଥିବେ ବର୍ତ୍ତମାନ ସମୟରେ ଫେରୁଛନ୍ତି। ତ ନିଶ୍ଚିତ ପକ୍ଷେ ଆପଣ ଦେଖିବେ ଦିନ ତମାମର ଦୃଶ୍ୟ ଦେଖିଲେ କେଉଁଠି ନା କେଉଁଠି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଯେଉଁ ଜନସମର୍ଥ ରହିଛି ସମ୍ବଲପୁର ସାଂସଦୀୟ କ୍ଷେତ୍ରରେ, ଇଏ କେଉଁଠି ନା କେଉଁଠି ସ୍ଥିତି ସ୍ପଷ୍ଟ କରୁଛି ଯେ କିଭଳି ତାଙ୍କୁ ସମର୍ଥନ ରହିଛି ଲୋକଙ୍କ ପାଇଁ, ଲୋକଙ୍କ ପ୍ରତି ଲୋକ କିଭଳି କେନ୍ଦ୍ରମନ୍ତ୍ରୀଙ୍କୁ ସମର୍ଥନ କରୁଛନ୍ତି ଇଏ ଚିତ୍ର ହେଇ ବୟାନ କରୁଛି। ଆପଣ ଦେଖନ୍ତୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି, ସାତଟି ବିଧାନସଭା କ୍ଷେତ୍ରର ଲୋକ ଆସିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀଙ୍କ ନାମାଙ୍କନ ପ୍ରତିପତ୍ର ଦାଖଲ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ଶୋଭାଯାତ୍ରା ସାମିଲ ହେଇଥିଲେ। ତ ଇଏ ଚିତ୍ର କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଜଣାପଡ଼ୁଛି କିଭଳି ରହିଛି ଲୋକଙ୍କ ଆସ୍ଥା ବିଶ୍ୱାସ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି, ଇଏ ତା'ର ଚିତ୍ର ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ରିଟର୍ଣ୍ଣିଂ ଅଧିକାରୀଙ୍କ। ନିହାତି ଭାବେ ମଳୟ, ଆପଣ ଯେମିତି କହୁଛନ୍ତି ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ପରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ୍ ବାହାରକୁ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ କିଭଳି ଭାବରେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ସମ୍ବଲପୁରବାସୀଙ୍କ ଭଲ ପାଇବା ରହିଛି, ଯାହା ବିଜେପି ବାରମ୍ବାର ଦାବି କରି ଆସୁଥିଲା, ଆଜି ଯେତେବେଳେ ଶୋଭାଯାତ୍ରାରେ ବିଶାଳ ଶୋଭାଯାତ୍ରାରେ ଲୋକଙ୍କର ଭିଡ଼ ଲାଗିଥିଲା, ଯାହାକୁ ନେଇ ବିଜେପି ନେତାମାନେ ଅଧିକ ଉତ୍ସାହିତ ହୋଇଛନ୍ତି, ଯାହା ପ୍ରତିକ୍ରିୟାରୁ ଆମେ ଶୁଣୁଥିଲେ। ତେବେ ମଳୟ ଭୋଇ ଲଗାତାର ଭାବେ ସେଠାରେ ଉପସ୍ଥିତ ରହିଛନ୍ତି। ମଳୟ, ଯଦି ଦେଖିବା ବର୍ତ୍ତମାନ ନାମାଙ୍କନ ସରିବା ପରେ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର ଆଜି? ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳୁ ମନ୍ଦିରରେ ଦର୍ଶନ କରିବା ପରେ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ଅଫିସକୁ ଆସି
आसी पहुंची थिला विशाल शोभायात्रा एवं नामांकन दाखल करिछंती एवं आपण माने देखुथिले जे प्रतिक्रिया रे किभली भाबरे दृढ़ोक्ति प्रकाश करिछंती केवल संबलपुर नुहे सारा ओडिसा रे बीजेपी सपक्ष रे हवा बहुचे कथा बीजेपी रो अनेक तुंग नेता दाबी करिछंते एवं शोभायात्रा समय रे विभिन्न छक दे शोभायात्रा आसीथिला सेठी भिड़ एवं एथिरे साधारण जनता मध्ये शामिल होइतले केवल बीजेपी कर्मी के सदस्य नहंती साधारण जनता भी शामिल होइतले जाकु लेई बीजेपी पक्षर दृढ़ोक्ति प्रकाश करा जाइछि जे संबलपुर बड़ विजय आड़ को जाउछि बीजेपी एवं केवल संबलपुर कथा नुहे सारा ओडिशा रे वर्तमान परिवर्तनर हवा बहुछ एवं आज शोभायात्रा तार एक उदाहरण थिला बोली बीजेपी पक्ष दावी करा जाउछि। अनेपटे नॉमिनेशन दाखल करबा परे वर्तमान जिलापाल ऑफिस रु बाहरुछंती केन्द्रमंत्री धर्मेन्द्र प्रधान नामांकन भरबा परे केन्द्रमंत्री धर्मेन्द्र प्रधान वर्तमान जिलापाल ऑफिस रु बाहरी जाउछंती आपण माने तार सीधासळख दृश्य देखुछंती। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करबा को जमा भी भूलंतु नहीं।